ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ହାସ୍ୟାସ୍ପଦର କଥା ଏହା ଯେ ରିସେଣ୍ଟଲି ଅପଲୋଡ଼ କରିଥିବା ଏକ ଭିଡ଼ିଓରେ ସୁବ୍ରତ ଆର୍ଯ୍ୟ କହିଛନ୍ତି ଯେ ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟ ଧର୍ମ ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ଯୀଶୁଖ୍ରୀଷ୍ଟ ମିଥ୍ୟା ଅଟନ୍ତି, ଯୀଶୁଖ୍ରୀଷ୍ଟ ମହାମୂର୍ଖ ଅଟନ୍ତି ଏବଂ ଖ୍ରୀଷ୍ଟିଆନ ମାନେ ମଧ୍ୟ ମହାମୂର୍ଖ ଅଟନ୍ତି। ଯୀଶୁଙ୍କୁ ମହାମୂର୍ଖ କହି ରାମଚନ୍ଦ୍ରଙ୍କୁ ସେ ଜଣେ ମର୍ଯ୍ୟାଦା ପୁରୁଷ, ଜ୍ଞାନୀ, ବିଦ୍ୱାନ ଏବଂ ଜିତେନ୍ଦ୍ରିୟ ଓ ପୁରୁଷାର୍ଥୀ ବୋଲି ସେ ପ୍ରକାଶ କରିଛନ୍ତି। ରାମଚନ୍ଦ୍ର ଜଣେ କି ପ୍ରକାର ମର୍ଯ୍ୟାଦା ପୁରୁଷ ହୋଇପାରନ୍ତି? ତାଙ୍କର ଅବିଶ୍ୱାସ ଆଉ ତାଙ୍କର ଯେଉଁ ପ୍ରକାର କୃତଘ୍ନ ବିଷୟ ଥିଲା, ସେଥିପାଇଁ ସେ ସୀତାଙ୍କୁ ତ ସେ ବିଶ୍ୱାସ କରିପାରିଲେ ନାହିଁ, ତାଙ୍କର ସତୀତ୍ୱ ଉପରେ ସେ ବିଶ୍ୱାସ କରିପାରିଲେ ନାହିଁ, ଯେଉଁଥିପାଇଁ ପୃଥିବୀ ଫାଟିଗଲା, କିନ୍ତୁ ରାମଚନ୍ଦ୍ର ସୀତାଙ୍କର ସତୀତ୍ୱକୁ ଗ୍ରହଣ କରିପାରିଲେ ନାହିଁ। ସେ କି ପ୍ରକାର ଜଣେ ମର୍ଯ୍ୟାଦା ପୁରୁଷ ଏବଂ ବିଦ୍ୱାନ ଏବଂ ଜ୍ଞାନୀ ହୋଇପାରେ? ପରମ ମୂର୍ଖ ଚଣ୍ଡାଳ ରାମଚନ୍ଦ୍ର କି ପ୍ରକାର ବି ଜିତେନ୍ଦ୍ରିୟ ହୋଇପାରନ୍ତି? ପିତୃସତ୍ୟ ପାଳନ କରିବା ପାଇଁ ରାମ କେବଳ ଜଣକୁ ହିଁ ବନବାସ ଯିବାର ଥିଲା। ତାଙ୍କର କ'ଣ ଆବଶ୍ୟକ ଥିଲା ସୀତାକୁ ନେଇଯିବାର? ରାମଚନ୍ଦ୍ର ଜଣେ ମହାପାପୀ ଅଟନ୍ତି। ମାତା ପିତାଙ୍କର ସମ୍ଭୋଗରେ ସେ ଜନ୍ମ ହୋଇଛନ୍ତି, ସେଥିପାଇଁ ସଂସାରର ମୋହମାୟା ମଧ୍ୟ ତା ଉପରେ ଥିଲା, ସମ୍ଭୋଗ କରିବାର ଆଶା ମଧ୍ୟ ତା ପାଖରେ ଥିଲା। ସେଥିପାଇଁ ସେ ଜଣେ କେବେ ବି ଯାଇନଥିଲେ ବନବାସକୁ। ସାଥିରେ ସମ୍ଭୋଗର ଆଶା ନେଇ ସୀତାଙ୍କୁ ମଧ୍ୟ ସେ ନେଇଯାଇଥିଲେ। ସେ କି ପ୍ରକାର ଜିତେନ୍ଦ୍ରିୟ ହୋଇପାରନ୍ତି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଯୌବନ ଅବସ୍ଥାରେ ସମଗ୍ର ପୃଥିବୀର ଉଦ୍ଧାର ପାଇଁ ବୋଲି ସେ ନିଜକୁ ବଳି କରିଦେଲେ, ନିଜକୁ ଉତ୍ସର୍ଗ କରିଦେଲେ। ଜିତେନ୍ଦ୍ରିୟ ବ୍ୟକ୍ତି ବୋଲି ଜଣେ ଯଦି କେହି ଅଛନ୍ତି, ତେବେ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଭାରତ ସ୍ୱାଧୀନତା ପ୍ରାପ୍ତ ହୋଇ ଇଂରେଜମାନଙ୍କ ଠାରୁ ଆଜିକୁ 70ରୁ 75 ବର୍ଷ ହେଲାଣି। ଇଂରେଜମାନଙ୍କର ଉପରୁ କିନ୍ତୁ ଆଜି ପର୍ଯ୍ୟନ୍ତ ସୁବ୍ରତ ଆର୍ଯ୍ୟଙ୍କର ରାଗ ଯାଇନି, କ୍ରୋଧ ଯାଇନି। ସେଥିପାଇଁ ସେ ଖ୍ରୀଷ୍ଟିଆନିଟି ଉପରେ ଏ ପ୍ରକାର ଭାବରେ ବିଗିଡ଼ି ଯାଇଛନ୍ତି, ଖ୍ରୀଷ୍ଟ ତତ୍ତ୍ୱ ଉପରେ ଏ ପ୍ରକାର ଭାବରେ ସେ ବିଗିଡ଼ି ଯାଇଛନ୍ତି। ଯଦି ଇଂରେଜମାନେ ଭାରତକୁ ଶାସନ ନ କରିଥାନ୍ତେ, ତେବେ ନିହାତି ସୁବ୍ରତ ଆର୍ଯ୍ୟ ମଧ୍ୟ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥାନ୍ତେ। ତାଙ୍କର କଥାରୁ, ତାଙ୍କର ଭିଡ଼ିଓରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ସୋ ଫ୍ରେଣ୍ଡସ୍, ଏ ପ୍ରକାର ଈର୍ଷାଳୁ, ଚୋର, ଚଣ୍ଡାଳ, ପରମ ମୂର୍ଖ, ଅକାଳଜାତ ପାଷାଣ୍ଡମାନଙ୍କ କଥାରେ କେବେ ବି ବିବ୍ରତ ହୁଅନ୍ତୁ ନାହିଁ। ପରମେଶ୍ୱର ସତ ମିଛ ପରୀକ୍ଷା କରିବା ପାଇଁ ଆପଣମାନଙ୍କୁ ମଧ୍ୟ ବୁଦ୍ଧି ଓ ଜ୍ଞାନ ଦେଇଛନ୍ତି। ପରୀକ୍ଷା କରନ୍ତୁ, ଭଲ ଭାବରେ ପରୀକ୍ଷା କରନ୍ତୁ। ପରୀକ୍ଷାରେ ଯାହା ସବୁ ଆପଣଙ୍କୁ ସତ୍ୟ ଅନୁଭବ ହୁଏ, ତାକୁ ଗ୍ରହଣ କରନ୍ତୁ। ଅନ୍ୟମାନଙ୍କର କଥାରେ କେବେ ବି ବିଶ୍ୱାସ ରଖନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।